ନଦୀ କୂଳରୁ ନିଖୋଜ ହୋଇଗଲେ ମହିଳା। ଶୌଚ ହେବାକୁ ଯାଇ ଆଉ ଫେରିଲେ ନାହିଁ। ମହିଳାଙ୍କୁ କୁମ୍ଭୀର ଟାଣି ନେଇଥିବା ସନ୍ଦେହ। ମହିଳା ନିଖୋଜ ପରେ ତଦନ୍ତ ଜାରି। ବ୍ରାହ୍ମଣୀ ନଦୀରେ ମହିଳାଙ୍କୁ ଟାଣି ନେଲା କୁମ୍ଭୀର। ଶୌଚ ହେବାକୁ ଯାଉଥିବା ବେଳେ ଜଣେ ମହିଳାଙ୍କୁ କୁମ୍ଭୀର ଟାଣି ନେଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଳପୁଆ ଦାମୋଦର ପାଟଣାର ସୁଚିସ୍ମିତା ଦାସ ନଦୀକୁ ଶୌଚ ହେବାକୁ ଯାଇଥିଲେ। ହେଲେ ଦୀର୍ଘ ସମୟ ପରେ ମଧ୍ୟ ସେ ଆଉ ଘରକୁ ଫେରିନଥିଲେ। ତେବେ ତାଙ୍କୁ କୁମ୍ଭୀର ଟାଣି ନେଇଥିବା ଅନୁମାନ କରାଯାଉଛି। ସୁଚିସ୍ମିତାଙ୍କ ଚପଲ, ବାଲ୍ଟି ଓ ବ୍ରସ୍ ନଦୀ କୂଳରେ ରଖାଯାଇଛି। ହେଲେ ତାଙ୍କର କୌଣସି ପତ୍ତା ମିଳୁନାହିଁ। ଏହି ଖବର ପ୍ରଘଟ ହେବା ପରେ ଦମକଳ ବାହିନୀ ଖୋଜାଖୋଜି ଆରମ୍ଭ କରିଛି। ସକାଳେ ସୁଚିସ୍ମିତା ନଦୀକୁ ଶୌଚ ହେବାକୁ ଯାଇଥିଲେ। ହେଲେ ଦୀର୍ଘ ସମୟ ଯାଏଁ ସେ ଆଉ ଫେରିନଥିଲେ। ତେବେ ଦମକଳ ବାହିନୀ ଖୋଜାଖୋଜି ଆରମ୍ଭ କରିବା ପରେ ନଦୀ କୂଳରେ ହଜାର ହଜାର ଲୋକଙ୍କୁ ଦେଖିବାକୁ ମିଳିଛି। ନଦୀରେ ଜାଲ ପକାଇ ଏବଂ ବୋଟ୍